ଶୁଣ କାଲି ମୁଁ ଜଷ୍ଟ ବସିଥିଲି ଗୋଟେ ଜାଗାରେ ମୁଁ ଆତ୍ମହତ୍ୟା ବହୁତ ମାଟିରେ ଅଣ୍ଡାଟା ମାଟି ଆଣିଦେଲା ମାଇ ମାଟି ଆଣିଦେଲା ଶୁଣୁ ମାଟି ଆଣି ଗୋଟେ ଜିନିଷ ତୁ ଜାଣିନୁ ଆଗରୁ ମାଟି ଆଣି ମାନେ ଶାଢୀ ଚାଞ୍ଚୁ ନାଲି ଧଳା ସବୁ ଏମିତି ପିନ୍ଧେ ମାଟି ଆଣି ହଉଛି ତିନି ଚାରି ପ୍ରକାର ମାଟି ଆଣି ହେଲା ଗୋଟେ ଗୋଟେ ମାଟି ଆଣି ମାସିଆରି ତାଙ୍କର ନାହିଁ ମାଟି ଆଣି ତାକୁ ମାସରେ ଆଉ ଗୋଟେ ମାଟି ଆଣି ଲାଟ୍ରିନ୍ ଝାଡା ଯିବେନି ସେ ନିଜ ଲାଟିନ କରିପାରୁନା ସେମାନେ ସେଇଟା ମୁଁ କହିବା ତମେ ଏଡେ ଏଡେ ବଡ ବଡ ଲୋକ ବହୁତ ନଙ୍ଗଳା ନଙ୍ଗଳା ହେଇକି ମାଟି ନେଉଛି ଗଲଗାଡେ ଏବେ ମାଟି ଆଣି ଖାଇছে ତୁ ତୁ ମାଟି ଆଣିକୁ ଦେଖିଛୁ ସେ ସାରା ଅଙ୍ଗା ମସଲା ହେଇକି ଯାଇଥିବ ଝାଡା ଅଲଗା ଚଣ୍ଡୀ ମାଟି ଆଣି ଅଲଗା ଚଣ୍ଡୀ ଆଉ ମାନବିକ କିଛି ନାହିଁ ଅଲଗା ଚଣ୍ଡୀ ମାନେ ସେ ଅଲଗା ହେଇକି ଚାଲିବେ ଯୁଆଡେ ମନେ ସିଆଡେ ପଶିବେ ନଟି ବୁଟା ସବୁ ମାଟି ଆଣି ଘରକୁ ଆଉ ତାଙ୍କର ସବୁ ଭୋଗ କଣ କହିଲୁ ଇଏ କଦଳୀ ନାଇଁ ବୁଝିଲ ମାନେ ତାର ବ୍ଲଡ ଟା ଖାଲି ଦରକାର ଭାଇ ମୋର ଡାଉଟ ଅଛି ମାନେ ଅଣ୍ଡା ମାଟି ଆଣି ତୁ କଣ ଜାଣିବୁ ଲମ୍ବା ଲମ୍ବା ମାଟି ଆଣି ଅଣ୍ଡା ମାଟି ଆଣିବ ସବୁ ବାଳ ଖାଇବେ ବାଳ ପକାଇ ତା ଲମ୍ବା ଲମ୍ବା ଆଉ ଅଣ୍ଡା ମାଟି ଆଣି ଅଛନ୍ତି ଦି ଚାରିଟା ବୁଲୁଛନ୍ତି ତୋତେ ନଜରକୁ ଆସିବନି ଆମେ ଆଗର ଲୋକ ବୋଲି ଆମେ ଏ ବିଷୟରେ ଦେଖିବ ଆମେ ଭାରି ଅପୁଣ୍ୟଜ୍ଞ ଲୋକର ଗୋଟେ କୋଉ ଅନ୍ୟ ମାଟି ଆଣିର ଦେଖା କରିବି ବୋଲି ସେଇ ଆମର ଗାଁଠୁ 4 କିଲୋମିଟର ସେ ବଡ ଗଛରେ ସେଇ ମାଟି ଆଣିଟା ରହୁଛି ତାଙ୍କର ନମ୍ବର ଟିକେ ବି ଦରକାର ଯେ ଗୋଟେ ବଡ ମାଟି ଆଣି ଯେ ମେନ୍ ମାଟି ଆଣିର ନମ୍ବର ପାଇଲି ତତେ ଅସଂଖ୍ୟ ନମ୍ବର ମିଳିଯିବ କି ଆପ୍ ସବୁ ଯୋଉ ବାହାରିଛି ତା ଭିତରେ ସବୁ ଅଛି ଆରେ ମାଟି ଆଣି ଭିତରେ ଗୋଟେ ଗୋଟେ ମାଟି ଆଣି ନେଳି ମାଟି ଆଣି ବି ଅଛନ୍ତି ତାଙ୍କର ହଉଛି ଛୋଟ ହଁ ତାଙ୍କର ଟିକେ ଇଏ ଆଉ ନେଳି ମାଟି ଆଣି ଆଉ